ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସନ୍ତୋଷୀ ମାଆଙ୍କ ବିଷୟରେ କିଛି କହିବି। ଗୋଟିଏ ସମୟର କଥା, ଗୋଟିଏ ବୁଢ଼ୀର 7ଟି ପୁଅ ଥିଲେ, ଯାହା ଭିତରୁ 6 ଜଣ ରୋଜଗାର କରୁଥିଲେ ଆଉ ଜଣେ ବେରୋଜଗାର ଥିଲା। ବୁଢ଼ୀ 6 ପୁଅଙ୍କୁ ଭଲ ଖାଇବା କରି ଖୁଆଉଥିଲା ଆଉ ସପ୍ତମ ପୁଅଙ୍କୁ ତାଙ୍କ ବଳିବା ଅଇଁଠା ଖୁଆଉଥିଲା। ଥରେ ସିଏ ତା ସ୍ତ୍ରୀ କହିଲା, ମୋ ମା ମୋତେ ବହୁତ ଭଲ ପାଉଛି। ତା ସ୍ତ୍ରୀ କହିଲା, ସେ ତୁମକୁ ତୁମ ଭାଇଙ୍କ ଅଇଁଠା ଖାଇବାକୁ ଦେଉଛନ୍ତି। ଏ କଥାରେ ତା'ର ବିଶ୍ୱାସ ହେଲାନି। ତ ଥରେ ସେ ଲୁଚିକି ଦେଖିଲା, ମା ତାଙ୍କ 6 ପୁଅକୁ ଭଲ ଭଲ ଖାଇବା ଦେଲା ଆଉ ଖାଇବା ସରିବା ପରେ ତାଙ୍କ ଅଇଁଠା ଏକାଠି କରି ଥାଳି ରଖିଦେଲା। ଆଉ ଯେତେବେଳେ ସିଏ ଆସିଲା, ମା କହିଲା, ଖାଇବା ଖାଇଦେ। ସେ କହିଲା, ମା, ମୁଁ ଖାଇବି ନାହିଁ, ମୁଁ ତ ପରଦେଶ ଯାଉଛି। ତାପରେ ସେ ତା ସ୍ତ୍ରୀ ପାଖକୁ ଗଲା। ତା ସ୍ତ୍ରୀ ଗୋବର ଘଷି ପାରୁଥିଲା। ସ୍ତ୍ରୀ କହିଲା, ମୁଁ ପରଦେଶ ଯାଉଛି, ତମେ ତମର କର୍ତ୍ତବ୍ୟ ପାଳନ କରିବ ନିଷ୍ଠାର ସହ। ତା ସ୍ତ୍ରୀ କହିଲା, ମୋ କଥା ଚିନ୍ତା କରନି, ମୁଁ ମୋ କର୍ତ୍ତବ୍ୟ କରିବି, ହେଲେ ମୋତେ କିଛି ଦେଇକି ଯାଅ, ଯାହାକୁ ଦେଖି ମୁଁ ମୋ ସମୟ ବିତାଇ ଦେବି। ସେ ତାକୁ ଗୋଟେ ମୁଦି ଦେଲା ଆଉ କହିଲା, ତମେ ଏଇଟା ରଖିନିଅ, ମୋତେ ବି କିଛି ଚିହ୍ନ ଦିଅ ଯାହାଦ୍ୱାରା ମୁଁ ତମକୁ ମନେ ରଖିଦେବି। ତା ସ୍ତ୍ରୀ କହିଲା, ମୋ ପାଖରେ ତ କିଛି ନାହିଁ, ଖାଲି ଗୋବର ଭରା ଏ ହାତ। ଏହା କହି ସେ ତା ସ୍ୱାମୀ ପିଠିରେ ଗୋବର ଚିହ୍ନ ଲଗାଇଦେଲା। ତାପରେ ସେ ଗୋଟେ ସହରକୁ ଗଲା। ଗୋଟେ ବ୍ୟବସାୟୀ କହିଲା, ମୋତେ ଗୋଟେ ଚାକିରି ମିଳିବ? ବ୍ୟବସାୟୀ ହଁ କଲା, କହିଲା ଦରମା ତମ କାମ ଦେଖିକି ଦିଆଯିବ। ସେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କଲା। କିଛି ଦିନରେ ସେ ବେପାରୀର ହିସାବ କରିବା ଆରମ୍ଭ କରିଦେଲା। ଆଉ କିଛି ଦିନ ପରେ ବେପାରୀ ତା ଅଧା ଭାଗରେ ଆକୁ ଭାଗିଦାରୀ କରିଦେଲା। ଆଉ 12 ବର୍ଷ ପରେ ସେ ଗୋଟେ ବଡ଼ ବ୍ୟବସାୟୀ ହେଇଗଲା। ସେପଟେ ତା ସ୍ତ୍ରୀକୁ ଶାଶୁ ଆଉ ଯାଆମାନେ ବହୁତ କଷ୍ଟ ଦେଉଥିଲେ। ତାକୁ ଜଙ୍ଗଲରୁ କାଠ ଆଣିବାକୁ ପଠାଉଥିଲେ, ଭଲରେ ଖାଇବାକୁ ଦେଉନଥିଲେ। ଗୋଟିଏ ଦିନ ସେ କାଠ ଆଣିବାକୁ ଯିବା ସମୟରେ କିଛି ସ୍ତ୍ରୀ ଲୋକ ମନ୍ଦିରରେ ମା ସନ୍ତୋଷୀଙ୍କ ବ୍ରତ ପାଳନ କରୁଥିଲେ। ସେ ପଚାରିଲା, ଇଏ କେଉଁ ବ୍ରତ ପାଳନ କରୁଛ? ତ ସ୍ତ୍ରୀ ଲୋକମାନେ କହିଲେ, ଏ ସନ୍ତୋଷୀ ମାଆଙ୍କ ବ୍ରତ, ଏହାକୁ ପାଳନ କଲେ ମନବାଞ୍ଛିତ ଫଳ ମିଳେ, ଦରିଦ୍ର କଳି ଚିନ୍ତା ସବୁ ନଷ୍ଟ ହୁଏ, ସନ୍ତାନ ସୁଖ ପ୍ରାପ୍ତି ହୁଏ, ଧନ ସମୃଦ୍ଧି ପ୍ରାପ୍ତି ହୁଏ, ଆଉ ଦୂରରେ ରହିଥିବା ସ୍ୱାମୀଙ୍କ ଦର୍ଶନ ହୁଏ। ସେମାନେ ବ୍ରତର ସବୁ ବିଧି କହିଲେ। ସେ ରାସ୍ତାରେ ସବୁ କାଠ ବିକି ଗୁଡ଼ ଚଣା କିଣି ମା ସନ୍ତୋଷୀଙ୍କ ମନ୍ଦିରରେ ପହଞ୍ଚି ତାଙ୍କୁ ପ୍ରାର୍ଥନା କଲା, ମୁଁ ଅଜ୍ଞାନୀ ମା, ମୁଁ ବହୁତ ଦୁଃଖୀ, ମୋତେ ଦୟା କର ମା। ଏମିତି କହି ସେ ପ୍ରତିଦିନ ଶୁକ୍ରବାରରେ ବ୍ରତ କରେ। ଗୋଟିଏ ଦିନ ମାଆଙ୍କର ତା ପ୍ରତି ଦୟା ଆସିଲା। ତାପରେ ଗୋଟିଏ ଚିଠିରେ ତା ସ୍ୱାମୀର ଟଙ୍କା ଆସିଲା। ସେ ମାଆଙ୍କ ପାଖକୁ ଯାଇ କହିଲା, ମା, ମୋତେ ଟଙ୍କା ନୁହେଁ, ମୋର ସ୍ୱାମୀ ଦରକାର। ତାପରେ ମା ସନ୍ତୋଷୀ କହିଲେ, ଯା, ବହୁତ ଜଲ୍ଦି ତୋ ସ୍ୱାମୀ ଆସିବ। ସେ ଖୁସି ହୋଇ ଚାଲିଗଲା। ତାପରେ ସେ ଶୋଇଥିବା ସମୟରେ ମା ତା ସ୍ୱପ୍ନକୁ ଆସି ତାକୁ ଘରକୁ ଯିବା ପାଇଁ କହିଲେ। ସେ କହିଲା, ଏତେ ହିସାବ ବାକି ଅଛି, କେମିତି ଯିବି? ମା କହିଲା, ସକାଳୁ ଉଠି ଘିଅ ଦୀପ ଜଳେଇବୁ। ସେ ସକାଳୁ ସେୟା କଲା। ଦେଖୁ ଦେଖୁ ସବୁ ଠିକ୍ ହେଇଗଲା। ତାପରେ ତା ସ୍ୱାମୀ ଘରକୁ ଯିବାକୁ ବାହାରିଲା। ସେପଟେ ତା ସ୍ତ୍ରୀ ମାଆଙ୍କ ମନ୍ଦିରରେ ମାଆଙ୍କୁ କହିଲା, ମା, ଆଜି ଏ ଧୂଳି କ'ଣ ପାଇଁ ଉଡ଼ୁଛି? ମା କହିଲେ, ଝିଅ, ଆଜି ତ ସ୍ୱାମୀ ଆସୁଛି। 3 ବିଡ଼ା କାଠ କରେ, ଗୋଟିଏ ନଦୀ ପାଖରେ, ଗୋଟିଏ ଏଠି, ଆଉ ଗୋଟିଏ ନିଜ ମୁଣ୍ଡରେ ରଖେ। ତାପରେ ତୁ କାଠ ବିଡ଼ା ନେଇ ତୋ ଘରକୁ ଯାଇ କହିବୁ, ଶାଶୁ ମା, କାଠ ବିଡ଼ା ନିଅ, କୁଣ୍ଡାର ରୁଟି ଦିଅ, କଣା ସଢ଼େଇରେ ପାଣି ଦିଅ, ଆଜି ଅତିଥି କିଏ ଆସିଛି କି? ତାପରେ ସେ ସେମିତି କଲା। ତା ଶାଶୁ ଆସି କହିଲା, ତୋ ସ୍ୱାମୀ ଆସିଛି, ଆସେ ମିଠା ଭାତ ଖାଇବୁ, ଗହଣା ପିନ୍ଧିବୁ। ତାପରେ ତା ସ୍ୱାମୀ ଆସିଲା, କହିଲା, ମା, ଇଏ କିଏ? ମା କହିଲା, ଇଏ ତୋ ସ୍ତ୍ରୀ, 12 ବର୍ଷ ହେଇଗଲାଣି, ଦିନ ସାରା ବୁଲୁଛି, କେଉଁ କାମ କରୁନି, ତୋତେ ଦେଖିକି ଅଭିନୟ କରୁଛି। ତାପରେ ତା ପୁଅ କହିଲା, ମୁଁ ସମସ୍ତଙ୍କୁ ଦେଖା କଲି, ମୋତେ ଅନ୍ୟ ଘରର ଚାବି ଦେଇଦିଅ, ମୁଁ ସେଠି ରହିବି। ମା କହିଲା, ଠିକ୍ ଅଛି। ତାପରେ ସେ ଅନ୍ୟ ଘରେ ରହିଲା। ଦେଖୁ ଦେଖୁ ସେମାନେ ରାଜାଙ୍କ ଭଳି ରହିବାକୁ ଲାଗିଲେ। କିଛି ଦିନ ପରେ ଶେଷ ଶୁକ୍ରବାର ସମୟ ଆସିଲା। ସେ ତା ସ୍ୱାମୀ କହିଲା, ମୁଁ ଆଜି ମାଆଙ୍କ ବ୍ରତ ଶେଷ କରିବାକୁ ଯାଉଛି। ସେ କହିଲା, ଠିକ୍ ଅଛି। ତାପରେ ସେ ତା ଯାଆମାନଙ୍କର ପିଲାମାନଙ୍କର ନିମନ୍ତ୍ରଣ କଲା। ଯାଆମାନେ ନିଜ ପିଲାଙ୍କୁ ଶିଖେଇଲେ, କହିଲେ, ତୁମେମାନେ ଖାଇସାରିଲା ପରେ ଖଟା ମାଗିବ, ଯେମିତି ତା ବ୍ରତ ପୂର୍ଣ୍ଣ ହେବ ନାହିଁ। ତାପରେ ପିଲାମାନେ ଖଟା ମାଗିଲେ, ସେ ଖଟା ଦେବାକୁ ମନା କଲା। ତାପରେ ପିଲାମାନେ ପଇସା ମାଗିଲେ, ଆଉ ସେ ପଇସା ଦେଇଦେଲା। ପିଲାମାନେ ସେଇ ପଇସାରେ ଖଟା କିଣିକି ଖାଇଦେଲେ। ମା ସନ୍ତୋଷୀ ଏସବୁ ଦେଖି ରାଗିଗଲେ। ତାପରେ ରାଜଦୂତମାନେ ଆସି ତା ସ୍ୱାମୀକି ଧରି ନେଇଗଲେ। ସେ କାନ୍ଦି କାନ୍ଦି ମାଆଙ୍କ ପାଖକୁ ଆସିଲା। ମାଆଙ୍କୁ କହିଲା, ମା, ଏସବୁ କ'ଣ କଲୁ? ମା କହିଲେ, ମୋତେ ବହୁତ ଦୁଃଖ ଲାଗୁଛି, ତୋ ଅଭିମାନରେ ମୋ ବ୍ରତ ଭାଙ୍ଗିଦେଲି। ସେ କହିଲା, ମା, ମୁଁ ତ କିଛି ଭୁଲ କରିନି, ମୁଁ ଭୁଲରେ ପିଲାମାନଙ୍କୁ ପଇସା ଦେଇଦେଲି, ମୋତେ କ୍ଷମା କର ମା, ମୁଁ ପୁଣି ଥରେ ତୁମ ବ୍ରତ ସମାପନ କରିବି। ମା କହିଲେ, ଯା, ରାସ୍ତାରେ ତୋ ସ୍ୱାମୀ ଆସୁଥିବାର ଦେଖିବୁ। ତାପରେ ସେ ଯିବା ରାସ୍ତାରେ ତା ସ୍ୱାମୀ ଆସୁଥିବାର ଦେଖିଲା। ତା ସ୍ୱାମୀ କହିଲା, ରାଜା ମୋତେ ଦେଖା କରିବା ପାଇଁ ଡାକିଥିଲେ। କିଛି ଦିନ ପରେ ବ୍ରତ ସମାପନ କରିବାର ସମୟ ଆସିଲା। ପୁଣି ତା ଯା ପିଲାମାନଙ୍କୁ ନିମନ୍ତ୍ରଣ କଲା। ଯାଆମାନେ ପୁଣି ପିଲାମାନଙ୍କୁ ଶିଖେଇଲେ, ତମେ ଖାଇବା ପୂର୍ବରୁ ଖଟା ମାଗିବ। ଆଉ ପିଲାମାନେ ଖାଇବା ପୂର୍ବରୁ ଖଟା ମାଗିଲେ। ସେ କହିଲା, ଖଟା ମିଳିବନି। ତାପରେ ସେ ବ୍ରାହ୍ମଣ ପିଲାମାନଙ୍କୁ ଆଣି ବ୍ରତ ସମାପନ କଲା। ମା ସନ୍ତୋଷୀ ପ୍ରସନ୍ନ ହୋଇଗଲେ। 9 ମାସରେ ତାର ଗୋଟେ ପୁଅ ହେଲା। ସେ ପ୍ରତିଦିନ ପୁଅକୁ ନେଇକି ମନ୍ଦିରକୁ ଯାଏ। ମା ଭାବିଲେ, ଇଏ ପ୍ରତିଦିନ ମୋ ପାଖକୁ ଆସୁଛି, ମୁଁ ଏବେ ତା ପାଖକୁ ଯିବି। ଏହା ଭାବି ମା ଏକ ଭୟାନକ ରୂପ ନେଇ ତା ଘରକୁ ଗଲେ। ଘରେ ପାଦ ରଖିବା ମାତ୍ରେ ଶାଶୁ କହିଲା, ଦେଖ ଗୋଟେ ଡାକିଣୀ ଆସିଛି, ଇଏ ଆମକୁ ଖାଇଯିବ, ଜଲ୍ଦି ୟାକୁ ବାହାର କର। ସବୁ ଘର ଲୋକ ଘର ଝରକା କବାଟ ବନ୍ଦ କରିଦେଲେ। ତାପରେ ସାନ ବୋହୂ ଝରକା କବାଟେ ଦେଖିଲା, କହିଲା, ମୋ ମା ଆସିଛି ମୋ ଘରକୁ। ଶାଶୁ କହିଲା, କାହାକୁ ଦେଖି ପାଗଳି ହେଲୁ ଆଉ ନିଜ ଛୁଆକୁ କଚାଡ଼ିଥିଲୁ? ସେ କହିଲା, ମୁଁ ଯାହାଙ୍କୁ ପୂଜା କରୁଛି ଇଏ ମୋ ମା, ସନ୍ତୋଷୀ ମା। ଏମିତି କହି ସବୁ ଝରକା ଖୋଲିଦେଲା। ସମସ୍ତେ ଆସି ମାଆଙ୍କୁ କ୍ଷମା ମାଗିଲେ। କହିଲେ, ମା, ଆମେ ମୂର୍ଖ, ଆମେ ଆପଣଙ୍କ ବ୍ରତ ଭାଙ୍ଗି ବହୁତ ବଡ଼ ଭୁଲ କରିଛୁ। ହେ ଜଗଜନନୀ ମା, ଆମକୁ କ୍ଷମା କର। ହେ ମା, ଯେମିତି ସାନ ବୋହୂକୁ ସବୁ ଖୁସି ଦେଲୁ, ସେମିତି ଏ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ମନସ୍କାମନା ପୂର୍ଣ୍ଣ କର। ସନ୍ତୋଷୀ ମାଆଙ୍କ ବ୍ରତ ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାରରେ ଆରମ୍ଭ ହୁଏ ଆଉ 16 ଶୁକ୍ରବାର ପରେ ସମାପନ ହୁଏ। ଏଥିରେ ଗୁଡ଼ ଚଣା ଭୋଗ ହୁଏ ଆଉ ଖଟା ଜିନିଷ ଖାଇବା ଛୁଇଁବା ମନା। କୁହ ସନ୍ତୋଷୀ ମାଆଙ୍କର